ଶୀତ ହେଉଛି ତୁ ନା ମିଛରେ ଏମିତି ଥରୁଛୁ ଭାବୁଛୁ ଯେ ମୁଁ ଏଇଠି ଆସିକି ବ୍ଲାଙ୍କେଟ୍ ଭିତରେ ଶୋଇପଡ଼ିବି ହେଲା ଆଉ ମୋତେ ଟ୍ରେରେ ରଖିବେନି ତୁ ଅସନା ହେଇଛୁ ନୁଙ୍ଗୁରାଟା ତୁ ଆକ୍ଟିଂ କରୁଛୁ ମୋତେ ତୋତେ ଏଇଠି ପାଖରେ ରଖିଦେବି ନା ଏମିତି ଆକ୍ଟିଂ କଲେ ତୋତେ ପାଖରେ ରଖିଦେବି ଆଉ ସେ ଟ୍ରେ ଭିତରେ ଛାଡ଼ିବିନି ମାଲୋ କେତେ ଶୀତ ହେଉଛି ମୋ ଗେଲୁକୁ କେତେ ଶୀତ ହେଉଛି ଏଇ ଡହରା ତତେ ଶୀତ ହଉଥିଲା ଏଠି ତତେ ଶୀତ ହେଉଛି ଟି ହାଁ ବାପରେ କେତେ ଶୀତ ତତେ ଓ ଓ ଖାଲି ତତେ ବ୍ଲାଙ୍କେଟ୍ ଦରକାର ନା ଖାଲି ତୋର ରାଗ ଖାଲି ଗେଲ ହବୁ ନା ଖାଲି ଗେଲ ହବୁ ଗେଲ ଛଡ଼ା ତତେ କିଛି ଜଣା ନାହିଁ ନା ତୋ ପାଇଁ ଗୋଟେ ସାଥୀ ଆଣିବା ତୋ ପାଇଁ ଗୋଟେ ଫ୍ରେଣ୍ଡ ଆଣିବି ହେଲେ ଆଣିଲେ କ'ଣ ହେଲା ମୁଁ ତ ରଖିପାରିବିନି ତତେ ସମ୍ଭାଳି ପାରୁନି ମୋର ଘରର ଦୁନିଆ କାମ ନା ତତେ ଠିକ୍ରେ ଦେଖିପାରୁଛି ନା ବାକି କାମ କିଛି ସମ୍ଭାଳି ପାରୁଛି କ'ଣ କରିବା ଦୁଃଖ କଥା ମୁଁ ବୁଝିପାରୁଛି ହେଲେ କ'ଣ କରିବି ଆଉ ଖାଲି ଚାଟେ ତୁ କେତେ ଖାଇବୁ ମୋତେ କହିଲୁ ତୁ ଯଦି 24 ଘଣ୍ଟା ତୋ ପାଖରେ ଯଦି ଖାଇବା ଥୋଇଦେବି ତୁ 24 ଘଣ୍ଟା ଖାଉଥିବୁ କିନ୍ତୁ ମୋର କାମ ବଢ଼ିଯିବ ସୋ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଏବେ ଆଳୁ ପରାଟା ବନେଇବି ତ ୱିଦାଉଟ୍ ଓନିଅନ୍ ବାଲା ଆଳୁ ପରାଟା ବନେଇଛି ଯେହେତୁ କାହ୍ନାଙ୍କୁ ଠାକୁରଙ୍କୁ ଭୋଗ ଲଗେଇବି ତ ସେଥିପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଆଳୁ ପରାଟା ବନାଉଛି ଆଉ ମାହୋଲ ବି ମେଘ ପାଗ ହେଇଛି ଆଉ ଗରମ ଗରମ ପରଟାର ମଜା ହିଁ କିଛି ଅଲଗା ଅଛି ତ ଏମିତି ନୁହେଁ କି ମୁଁ ପିଆଜ ରସୁଣ ଖାଏନି କିନ୍ତୁ ମୁଁ ପିଆଜ ରସୁଣ ଖାଏ କିନ୍ତୁ ନନଭେଜ୍ ଖାଏନି ଯେହେତୁ ରାଧା ଆଉ ରାଧାକୃଷ୍ଣଙ୍କୁ ରଖିଛି ତ ନନଭେଜ୍ ଖାଏନି ଆଉ ଯେତେବେଳେ ତାଙ୍କର ଏମିତି ପ୍ରାୟ ଟାଇମ୍ ମୁଁ ମାନେ ଟ୍ରାଏ କରେ ଯେ ପିଆଜ ରସୁଣ ନ ଖାଇବା ପାଇଁକା ଯେହେତୁ ଭୋଗ ଲଗାଉଛି ତ ଯେତେବେଳେ ଇଚ୍ଛା ହୁଏ ତ ମୁଁ ପିଆଜ ରସୁଣର କିଛି ଆଇଟମ୍ ବନେଇକି ଖାଏ ତ ସେମିତି କିଛି ବି ଇଏ ନାହିଁ ତ ଆଜି ଭାବିଲି ଆଳୁ ପରାଟା ବନେଇବା ପାଇଁକା ତ ବର୍ତ୍ତମାନ ମୁଁ ଏବେ ତଡ଼କା ଦେଉଛି ଯେହେତୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବନାଉଛି ତ କିଛି ସୋରିଷ ଅଦା ଆଉ ଭୁସୁଙ୍ଗା ପତ୍ର ଆଉ କରି ପାଉଡ଼ର ଏସବୁ ପକାଇକି ଧନିଆ ପାଉଡ଼ର ଗରମ ମସଲା ଏସବୁ ପକାଇକି ଆଳୁକୁ ଏବେ ଚକଟି ଦେବି ତାପରେ ଅଟାର ଗୋଟଳା କରିକି ତା ଭିତରେ ପୁର ଭଳିଆ ଦେଇକି ଆଳୁକୁ ଏବେ ବେଲିବି ଆଉ